ଲୋକମାନେ ଯେତେବେଳେ ପୋକମାଛିଠୁ ବି ଆହୁରି କଦର୍ଯ୍ୟ କରିକି ଏ ସମାଜକୁ କିନ୍ନର ସମାଜକୁ ଭାବନ୍ତି ସେତେବେଳେ ଗୋଟେ ଏତେ ସୁନ୍ଦର ପ୍ଲାଟଫର୍ମ ନିହାତି ଭାବରେ ମୋ ପାଇଁ ଏକ ସୁନ୍ଦର ଅନୁଭୂତି। ଶାରୀରିକ ସୁସ୍ଥତା ହିସାବରେ ମୁଁ ଠିକ୍ ନାହିଁ, ରିସେଣ୍ଟଲି ଅପରେସନ୍ ହୋଇକି ଫେରିଛି। ଯେହେତୁ ଏ ଖବରଟା ଆଗରୁ ଥିଲା ମୋ ପାଖରେ ଏବଂ ନିଜକୁ ଏକ ସମ୍ପୂର୍ଣ୍ଣ ପରିବର୍ତ୍ତନକାରୀ ହିସାବରେ ପରିବର୍ତ୍ତନ କରିସାରିଲା ପରେ ପ୍ରଥମ ମଞ୍ଚକୁ ଛାଡ଼ିବା ପାଇଁ ଭାବୁନଥିଲି। ସେଥିଲାଗି ଦୁଇ ଦିନ ତଳେ ଡକ୍ଟରଙ୍କର ବାରଣ ସତ୍ତ୍ୱେ ବି ମୁଁ ଦିଲ୍ଲୀରୁ ଆସିକି ପହଞ୍ଚିଲି ଆଉ ଏଇଟା ମୋର ଏମ୍ ଥିଲା କି ବୋଧହୁଏ ଏ ସୌଭାଗ୍ୟ ଆଉ ଥରେ ଆସିନପାରେ। ସାମ୍ନାରେ ମଞ୍ଚରେ ଏତେ ବଡ଼ ବଡ଼ ବ୍ୟକ୍ତିତ୍ୱ ଅଛନ୍ତି, ତାଙ୍କ ଆଗରେ ମୁଁ ଛୋଟିଆ ଘାସ ଭଳି ଲାଗୁଛି। ଭାରି ଗର୍ବର କଥା, ଯାହାଙ୍କର ସମାଜ ସେବାକୁ ନେଇ ମୁଁ ତ ଗାନ୍ଧୀ ନେହୁରୁ ଏମାନଙ୍କୁ କେବେ ଦେଖିନି ବା ଏଇଟା କଣ୍ଟ୍ରୋଭର୍ସି ହୋଇପାରେ ମୋ କିନ୍ନର ସମ୍ପ୍ରଦାୟ ପ୍ରତି କାହାର କ'ଣ ଅବଦାନ ଅଛି ମୁଁ ଜାଣିନି, କିନ୍ତୁ ମୋ ସାମ୍ନାରେ ଏମିତି ଜଣେ ବ୍ୟକ୍ତିତ୍ୱ ଅଛନ୍ତି ଓଡ଼ିଶାର ଯିଏ ସଦାସର୍ବଦା କହି ଆସିଛନ୍ତି କି କିନ୍ନର ସମାଜ ରହିବା ଦରକାର, ଯେଉଁଠି ପୁରୁଷ ଅଛି ସେ ମହିଳା ଅଛି ସେଇଠି କିନ୍ନର ରହିବା ଦରକାର, ସିଏ ଆଉ କେହି ନାହାନ୍ତି। ସିଏ ହେଉଛନ୍ତି ଓଡ଼ିଶା ସମାଜ ସେବାର ଗୋଟେ ଅଗ୍ରଣୀ ବ୍ୟକ୍ତିତ୍ୱ ମଧୁ ଭାଇ, ଯାହାଙ୍କୁ ମୁଁ ନିଜର ବଡ଼ ଭାଇ ବୋଲି ଭାବେ। ଏବଂ ସେହି ଜାଗାରେ ପୁଣି ଆଉ ଥରେ ମୁଁ ଧନ୍ୟବାଦ ଦେବି ଆମ ଓଡ଼ିଶାର ସରୋଜ ବାବୁଙ୍କୁ, ଯେଉଁଠି କିନ୍ନର ସମାଜର ଇସ୍ୟୁକୁ ଛାଡ଼ିଦେଲା ପରେ ସମାଜସେବାର ପ୍ରଥମ ବ୍ଲଡ଼ ଡୋନେସନ୍ କ୍ୟାମ୍ପ ମଧୁ ଭାଇ ଆଉ ସରୋଜ ଭାଇ କରିବା ପାଇଁ ମୋତେ ସୁଯୋଗ ଦେଇଥିଲେ ଆଉ ସେହିଦିନଠୁ ହିଁ ମୋର ମୂଳଦୁଆ ଆରମ୍ଭ ହୋଇଥିଲା ସମାଜସେବା କ୍ଷେତ୍ରରେ, ଯାହାର ଫଳସ୍ୱରୂପ ବେଷ୍ଟ ଟ୍ରାନ୍ସଜେଣ୍ଡର ଲିଡର ଇନ୍ ଇଣ୍ଡିଆ 2016 ପାଇଲି। ମାତ୍ର ଅଷ୍ଟମ କ୍ଲାସ୍ ପାଠ ପଢ଼ିକି ହ୍ୱାଇଟ୍ ହାଉସ୍ରେ ପୂର୍ବତନ ରାଷ୍ଟ୍ରପତି ଓବାମାଙ୍କର ଚିଫ୍ ସେକ୍ରେଟାରୀଙ୍କ ସହିତ ବସିକି ଓଡ଼ିଶାକୁ ରିପ୍ରେଜେଣ୍ଟ କରିବାର ସୁଯୋଗ ପାଇଲି। ଯେତେବେଳେ ପରିବାର ନଥିଲେ, ଯେଉଁ ମା' ବାପା ଜନ୍ମ କରିଥିଲେ ସେମାନେ ସାଙ୍ଗରେ ନଥିଲେ, ସାହି ପଡ଼ିଶା ନଥିଲେ, ବନ୍ଧୁବାନ୍ଧବ କେହି ବି ନଥିଲେ, ସେତେବେଳେ ଏଇ ଓଡ଼ିଶା ମିଡ଼ିଆ ହାଉସ୍ ହାତ ଗଣନ୍ତି କେତେଜଣ ସମାଜସେବୀ ମଧୁ ଭାଇ ସରିତା ବଡ଼ପଣ୍ଡା ଯେଉଁମାନେ କି ଏଠି ବି ନାହାନ୍ତି, ଏବଂ କିଛି ହାତ ଗଣତି ସଂସ୍ଥା ଆଜି ସାରା ଭାରତବର୍ଷରେ ଟ୍ରାନ୍ସଜେଣ୍ଡର କମ୍ୟୁନିଟିକୁ ଇତିହାସ ମାନେ ଏକ୍ଜାମ୍ପଲ୍ ଦେଖାଇଛନ୍ତି କି ଓଡ଼ିଶାରେ ଏ କିନ୍ନର ସମାଜ ଏମିତି କାମ କରୁଛନ୍ତି ବୋଲି। ମୁଁ ଭାବେନି କି ସଦାବେଳେ ଆମେମାନେ ଖାଲି କମ୍, ଆମେ କିଛି କରିପାରିବୁନି ଆମେମାନେ। ମୁଁ ସଦାବେଳେ କହେ କି ଆମମାନଙ୍କ ପାଖରେ କ'ଣ ନାହିଁ, ଆମେମାନେ କ'ଣ କରିପାରିବୁ ନାହିଁ, ଆମେ ଏଇଆ ହିଁ କରିପାରୁ, ଆମେ ଏଇ ଜିନିଷ ହିଁ ଆଚିଭ୍ କରିପାରିବୁ, କାହିଁକି ଆମେ ଇମ୍ପାତି ଆଉ ସିମ୍ପାତିର ପାତ୍ର ହେବୁ। ଦୟାକରିକି ସେଇ ଜିନିଷଟା ହିଁ ବନ୍ଦ କରିବା ଦରକାର, କେବଳ କିନ୍ନର ସମାଜ କଥା ନୁହଁ। ଯଦି ଆମେ 100 ବର୍ଷ ପୂରଣ କରିବା ପାଇଁ ଯାଉଛେ ଆଉ ଆମେ ଆଗାମୀ 20 ବର୍ଷ ଭିତରେ ଓଡ଼ିଶାର ଭବିଷ୍ୟତ ଦେଖିବା ପାଇଁ ଚାହୁଁଛେ, ବହୁତ ଗୁଡ଼ିଏ ଜିନିଷରେ ଆମେମାନେ ଆଗୁଆ। ଯେତେବେଳେ ଆମେରିକାର କଂଗ୍ରେସ ଭବନ ମୁଁ ବୁଲୁଥିଲି ସେତେବେଳେ ଇଣ୍ଟ୍ରୋଡକ୍ସନ୍ ଟାଇମ୍ରେ ତାଙ୍କ ସିନେଟର ମୋତେ ମୁଁ କହିଲି ଯେତେବେଳେ ଆଇ ଆମ୍ ଫ୍ରମ୍ ଓଡ଼ିଶା, ସେ ସାଙ୍ଗେ ସାଙ୍ଗେ ମୋତେ ଭିଡ଼ି ନେଇଗଲେ ହାତ ଆଉ ଆମ ଓଡ଼ିଶାର ଗୋଟେ ଏତେ ବଡ଼ ମ୍ୟାପ୍ ଯେଉଁଠି ଆମ ଓଡ଼ିଶାର ବୋହୂଙ୍କର ଫଟୋ ଅଛି, ମୋ ଛାତି ଫାଟି ଯାଉଥିଲା ଗର୍ବରେ କି ୟେସ୍ ମୁଁ ସେଇ ଓଡ଼ିଆର ସେଇ ଓଡ଼ିଶାର ମଣିଷ କି ସାରା ବିଶ୍ୱ ଯେଉଁ ଇଂରେଜମାନଙ୍କୁ ପାରୁନଥିଲା କେବଳ ସେଇ ଖୋର୍ଦ୍ଧାଗଡ଼ବାଲା ହଜେଇ ଦେଇଥିଲେ ତାଙ୍କ ନିଦ ଠେଙ୍ଗାରେ, ମୁଁ ସେଇ ଓଡ଼ିଶାର ୟେସ୍। ଆମେମାନେ କହୁଛୁ ଆମେ ଗରିବ, କିନ୍ତୁ ଆମେରିକାରେ ସେମାନେ କହୁଛନ୍ତି ପୁରା ସାଉଥ୍ ଏସିଆର ସବୁତକ ଦାୟିତ୍ୱ ନେଇଛନ୍ତି ଆମ ମ୍ୟାଡ଼ାମ। ଭାରି ଦୁଃଖର କଥା, ଆମେ ପ୍ଲାନ୍ କରୁଛେ ଆମେମାନେ ଏଠି ଏତେ ବଡ଼ ବଡ଼ ସୋସିଆଲ ଆକ୍ଟିଭିଷ୍ଟ ବସିଛେ, ଛାତିରେ ହାତ ଦେଇକି କୁହନ୍ତୁ କଣ୍ଟ୍ରୋଭର୍ସି ହୋଇପାରେ, ମୁଁ ଜାଣିନି ଏତେ ଡାଟି ପଲିଟିକ୍ସ ଏତେ କୁକେଟ୍ ପଲିସି। ଆମମାନଙ୍କ ଉପରେ ଯଦି ନିର୍ଭର କରୁଛି ଓଡ଼ିଶାର ଭବିଷ୍ୟତ, ଆମେମାନେ ଯଦି ପରିବର୍ତ୍ତନର ସୂତ୍ରଧାରୀ, ତାହେଲେ ଆମମାନଙ୍କ ଭିତରେ ଏତେ କମ୍ପିଟେଟିଭ୍ କାହିଁକି? ଜଣେ ଯଦି ଆଗକୁ ଯାଉଛି କାମ କରିବା ପାଇଁ ଆମେମାନେ କାହିଁକି ତାଙ୍କ ଗୋଡ଼ ଭିଡ଼ୁଛେ? ଯଦି ସେତିକି ନ ହେବ ବୋଧହୁଏ ଆମେମାନେ ନମ୍ବର ୱାନ୍ ହୋଇପାରିବା। ପରିବର୍ତ୍ତନର ସୂତ୍ର ଆଉ କାହା ପାଖରେ କ'ଣ ଅଛି ମୁଁ ଜାଣିନି, ମୁଁ ଖାଲି ଏତିକି ଅନୁରୋଧ କରିବି ନିଜକୁ ପରିବର୍ତ୍ତନ କର, ଆପଣଙ୍କୁ ଦେଖିକି ଆପଣଙ୍କ ପରିବାର ପରିବର୍ତ୍ତନ ହେବ, ଆପଣଙ୍କ ପରିବାରକୁ ଦେଖିକି ଆପଣଙ୍କ ପଡ଼ିଶା ଘର କହିବ ଏ ପରିବାରଟା ଏତେ ସୁନ୍ଦର ମୁଁ ବି ପରିବର୍ତ୍ତନ ହେବି, ପଡ଼ିଶାକୁ ଦେଖିକି ଟୋଟାଲ ସାଇ କହିବ କି ଏ ଦୁଇ ଘର ଏମିତି ହେଲେ ଆମେ ବି ପରିବର୍ତ୍ତନ ହୋଇଯିବୁ।
ଗୋଟେ ସାଇକି ଦେଖି ଗୋଟେ ଗାଁ କହିବ ସେ ସାଇ ଯଦି ଏତେ ଭଲ ଆମେମାନେ କାହିଁକି ଭଲ ହେବନି। ଗୋଟେ ଗାଁକୁ ଦେଖି ଗୋଟେ ପଞ୍ଚାୟତକୁ ଦେଖି ସବ୍ଡିଭିଜନ ସବ୍ଡିଭିଜନକୁ ଦେଖିକି ଡିଷ୍ଟ୍ରିକ୍ଟ ଆଉ ଡିଷ୍ଟ୍ରିକ୍ଟ ଦେଖିକି ଓଡ଼ିଶା ଓଡ଼ିଶାକୁ ଦେଖିକି ସାରା ଭାରତ ଯେଉଁ ମହାମହିମମାନେ ସ୍ୱପ୍ନ ଦେଖିଥିଲେ ରାମରାଜ୍ୟ ସେଇଟା ଆମେମାନେ ଚୁଟକିରେ କରିଦେବା। ମୁଁ ଖାଲି ଆପଣମାନଙ୍କୁ ଏତିକି କହିବି ଆମେମାନେ ଗରିବ ନୁହଁ। ଆମେମାନେ ଆମେ ନିଜକୁ କେଉଁଠି ପ୍ରେଜେଣ୍ଟ କରିବାନି ଆମେ ଗରିବ ବୋଲି। ଆମ ପାଖରେ ବହୁତ ଗୁଡ଼ିଏ ଜିନିଷ ଅଛି ରାଜନୈତିକ ଅଭିସନ୍ଧ ଭିତରେ। ଏବେ ତ କ'ଣ କ'ଣ ଚାଲିଛି ମୁଁ କହିବିନି। ସ୍ଲୋ ପଏଜନ ଟଙ୍କିକିଆ ଚାଉଳ କି କୌଣସି ଗ୍ୟାସ୍ ଦେଇକି ଲୋକମାନଙ୍କୁ କୋଢ଼ିଆ କରନ୍ତୁନି। ଆମେମାନେ ସୋସିଆଲ ଆକ୍ଟିଭିଷ୍ଟ, ଆମେ ପରିବର୍ତ୍ତନର ସବୁକିଛି ଚେଞ୍ଜ କରିପାରିବା। ଆମ ହାତରେ ସବୁ କିଛି ଅଛି। ବନ୍ଦେ ଉତ୍କଳ ଜନନୀ। ମୁଁ ଏତିକି କହି ମୋ ବକ୍ତବ୍ୟ ଶେଷ କରୁଛି।